ମୁଁ ଯୋଉଠି ଥିଲେ ବି, ମୁଁ ଯୋଉଠି ଥିଲେ ବି, ମୋର ସ୍ପର୍ଶହୀନ ଶବ୍ଦ, ସାନ୍ନିଧ୍ୟହୀନ ସଂଳାପ, ଭଲ ପାଇବାର ମାନସିକତା, ଝୁରି ହେବାର ପ୍ରବଣତା, ଯନ୍ତ୍ରଣାର ନିସଙ୍ଗତା ଓ ଦୂରତାର ନିବିଡ଼ତା, ସବୁକିଛି ସମର୍ପିତ ଛାୟାଛବିଟାରେ। କବିତାର ଶୀର୍ଷକ ମୋର ଜନ୍ମ ଜନ୍ମାନ୍ତର। ଆମେ ଦୁହେଁ ଅପେକ୍ଷା କରିବା, ଆମେ ଦୁହେଁ ଅପେକ୍ଷା କରିବା ମିଳନର ସେଇ ଶୁଭ ମୁହୂର୍ତ୍ତକୁ ଜନ୍ମ ଜନ୍ମାନ୍ତର। ଭଲ ଲାଗେ ଦେଖିବାକୁ, ଭଲ ଲାଗେ ଦେଖିବାକୁ ଜୀବନର ତରଙ୍ଗ ମାଳାକୁ, କେତେ କାଳ ଅନଉଥିବା ଘୋର ଅମାବାସ୍ୟାକୁ, କେତେ ବା ପିଉଥିବା ବୈଶାଖୀ ଖରାର ଅତ୍ୟାଚାରକୁ, କେମିତି ପଢିବା ଲେଖୁଥିବା ନିରହ ବ୍ୟଥାର କବିତାକୁ, କେତେଦିନ ଅନ୍ଧାରକୁ ପଥ ଭାବି ଆପଣେଇବା ମନରେ ଉଠୁଥିବା ପ୍ରେମର ଅଙ୍କୁରଟିକୁ। କିଏ କହେ, କିଏ କହେ ନର୍ଦ୍ଦମାରେ ଫୁଟେ ନାହିଁ ଫୁଲ, ଆଉ କିଏ ଭାବେ ଖରାବେଳେ ଶୁଭେ ନାହିଁ ସ୍ୱର। ହୃଦୟ ବୀଣାର ମୂର୍ଚ୍ଛନା ଅକାଳରେ ହଜିଯାଏ କେଉଁ ଏକ ଲୁହର କଦଳୀ। ଅନ୍ଧାରର ଶିଖା ଭିତରେ ଦେଖେ, ଅନ୍ଧାରର ଶିଖା ଭିତରେ ଦେଖେ କ୍ରୋଧାଗ୍ନିର ଜଳନ୍ତା ଜୁଇକୁ। ଯେମିତି ଭୁଲି ପାରେ ନା ଜଙ୍ଗଲ, ଯେମିତି ଭୁଲି ପାରେ ନା ଜଙ୍ଗଲ ତାର ପାଖରେ ଥିବା କୁହୁଡ଼ିର ଧୂଆଁ ଘେରକୁ, ତମକୁ ବି ଭୁଲି ପାରେ ନା କେଉଁ ଏକ ବସନ୍ତର ଅଦୃଷ୍ଟ ପବନକୁ। ଏମିତି ଚିରଦିନ, ଏମିତି ଚିରଦିନ ତମେ ମୋର ଭବିଷ୍ୟତର ପନ୍ଥା ନେଇ ନୂତନ ମନର ଭାବକୁ ବ୍ୟକ୍ତ କରିବା ପାଇଁ ଆତ୍ମା କଥା ଦେଇଛ, ଆତ୍ମାକୁ କଥା ଦେଇଛ। କାଳ ଭିତରେ ମହାକାଳ, ଅନ୍ଧାର ଭିତରେ ଆଲୋକ, ଇତିହାସ ଭିତରେ ଭୂଗୋଳ, ତମ ଆତ୍ମା ଭିତରେ ମୋ ପରମାତ୍ମା, ଯାହା ଶାଶ୍ୱତ, ଅମ୍ଳାନ, ପବିତ୍ର, ଚିରନ୍ତନ ମନରେ, ହୃଦୟର ଦେବ ମନ୍ଦିରରେ, କେଉଁ ଅନ୍ତର୍ଚେତନାରେ, କେଉଁ ଅନ୍ତର୍ଚେତନାରେ। ଧନ୍ୟବାଦ।